ଆଜି ଆମେ ଜାଣିବା ଆଲଫ୍ରେଡ୍ ନୋବେଲ କିଏ। ସାରା ପୃଥିବୀରେ ଖଣି ଓ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଡାଇନାମାଇଟ୍‌କୁ ପ୍ରସ୍ତୁତ କରିଥିଲେ ଏହି ଆଲଫ୍ରେଡ୍ ନୋବେଲ। ପ୍ରତିବର୍ଷ ଚିକିତ୍ସା, ଭେଷଜ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଶାନ୍ତି ଓ ସାହିତ୍ୟରେ ସବୁଠାରୁ ଉଲ୍ଲେଖନୀୟ ଓ ଶ୍ରେଷ୍ଠ କୃତିତ୍ୱ ପାଇଁ ଦିଆଯାଉଥିବା ପୁରସ୍କାର ଏହି ଆଲଫ୍ରେଡ୍ ନୋବେଲଙ୍କ ଅବଦାନ। ତାଙ୍କର ଜନ୍ମ 1833 ମସିହା ଅକ୍ଟୋବର ମାସ 21 ତାରିଖରେ ସ୍ୱିଡେନ୍‌ର ରାଜଧାନୀ ଷ୍ଟକହୋମଠାରେ ହୋଇଥିଲା। ରସାୟନବିତ୍ ଇମାନୁଏଲ୍ ନୋବେଲ ଓ ମାତା ଆଣ୍ଡ୍ରିଏଟାଙ୍କର ତୃତୀୟ ସନ୍ତାନ ସେ ଥିଲେ। ପିଲାଦିନେ ବାପାଙ୍କ କାରଖାନାରେ କାମ କରି ତାଙ୍କର ପଦାର୍ଥ ବିଦ୍ୟା, ରସାୟନ ବିଦ୍ୟା ଓ ଶିଳ୍ପବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ବିଜ୍ଞାନରେ ସେ ଉଚ୍ଚଶିକ୍ଷା ଲାଭ ପାଇଁ 1850 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଯାଇଥିଲେ। ପିଲାଦିନୁ ଆଲଫ୍ରେଡ୍ ଫ୍ରେଞ୍ଚ, ଜର୍ମାନୀ ଓ ଇଂରାଜୀ ଭାଷା ଶିକ୍ଷା ଲାଭ କରିଥିଲେ। ତେଣୁ 2 ବର୍ଷ କାଳ ଫ୍ରାନ୍ସ, ଜର୍ମାନୀ, ସ୍ୱିଡେନ୍, ଇଟାଲୀ ଓ ଉତ୍ତର ଆମେରିକା ଆଦି ଦେଶ ବୁଲାବୁଲି କରି ବହୁ ବୈଜ୍ଞାନିକଙ୍କ ସମ୍ପର୍କରେ ଆସି ସେମାନଙ୍କଠାରୁ ବହୁ ବୈଜ୍ଞାନିକ ତଥ୍ୟ ଓ କୌଶଳ ଶିକ୍ଷାଲାଭ କରିଥିଲେ। ସେ ଫ୍ରାନ୍ସର ଅଧ୍ୟାପକ ଟି. କେ. ପେଲୁସ୍‌ଙ୍କ ପାଖରୁ ନାଇଟ୍ରୋଗ୍ଲିସରିନ୍‌ର ଉତ୍ପାଦନ କୌଶଳ ଓ ଗନ୍‌ପାଉଡର୍ ପ୍ରସ୍ତୁତି ଶିକ୍ଷାଲାଭ କରିଥିଲେ। ସ୍ୱଦେଶକୁ ଫେରି ପିତା, ମାତା ଓ ଦୁଇ ଭାଇଙ୍କ ସହ ମିଶି ନାଇଟ୍ରୋଗ୍ଲିସରିନ୍ ଉତ୍ପାଦନ ଆରମ୍ଭ କଲେ। ପିତାଙ୍କ ସହାୟତାରେ ଏକ ଶକ୍ତିସମ୍ପନ୍ନ ବିସ୍ଫୋରକ ବିଷୟରେ ଗବେଷଣା ଚଳାଇଲେ। ଥରେ କାରଖାନାରୁ ଉତ୍ପାଦିତ ନାଇଟ୍ରୋଗ୍ଲିସରିନ୍‌ର ବିସ୍ଫୋରଣ ଯୋଗୁଁ ତାଙ୍କ ପିତା ଓ ତାଙ୍କ ସାନ ପୁଅ ମୃତ୍ୟୁବରଣ କରିଥିଲେ। ସେହି ବିସ୍ଫୋରଣରେ ଘରର କବାଟ ଝରକା ଭୟଙ୍କର ଭାବରେ ଥରିଉଠି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସେହି ଦୁର୍ଘଟଣା ପାଇଁ ପରିବାରବର୍ଗ ଦୁଃଖରେ ଭାଙ୍ଗି ପଡ଼ିଲେ। ମାତ୍ର ଆଲଫ୍ରେଡ୍ ଦ୍ୱିଗୁଣ ଉତ୍ସାହର ସହିତ କାମରେ ଲାଗିପଡ଼ିଲେ। ସେ ଚିନ୍ତା କଲେ, ଯେଉଁଥିରେ ଏତେ ଶକ୍ତି ରହିଛି ତାହା ନିଶ୍ଚୟ କ୍ଷତିକାରକ। ତାକୁ ଉପଯୁକ୍ତ ବିନିଯୋଗ କରାଯାଇପାରିଲେ ସେଥିରୁ ସୁଫଳ ମିଳିବ। ସେହି ସମୟରେ ସ୍ୱିଡେନ୍‌ର ସରକାର ତାଙ୍କଠାରୁ ବିସ୍ଫୋରକ କିଣି ପାହାଡ଼ ଫଟେଇ ରେଳଲାଇନ୍ ତିଆରି କରିବାକୁ ଚାହୁଁଥିଲେ ମଧ୍ୟ ବିସ୍ଫୋରକ କାରଖାନା କରିବାକୁ ନିଷେଧ କରିଥିଲେ। ଆଲଫ୍ରେଡ୍ କିନ୍ତୁ ନିରାଶ ନ ହୋଇ ସ୍ମିଥ୍ ନାମକ ଜଣେ ଧନୀ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ମାଲାର ହ୍ରଦ ନିକଟରେ କାରଖାନାଟିଏ ବସାଇଲେ। 1865 ମସିହାରେ ସେ ନାଇଟ୍ରୋଗ୍ଲିସରିନ୍‌କୁ ବିସ୍ଫୋରଣଶୀଳ ତୈଳ ନାମ ଦେଇ ଉତ୍ପାଦନ ଆରମ୍ଭ କଲେ ଏବଂ ଗବେଷଣା ଚାଲୁ ରଖିଲେ। 1866 ମସିହାରେ ତାଙ୍କର ଗବେଷଣା ସଫଳ ହେଲା। ଏକ ପ୍ରକାର କାଦୁଅକୁ ନାଇଟ୍ରୋଗ୍ଲିସରିନ୍ ସହିତ ମିଶାଇ ଡାଇନାମାଇଟ୍ ବା ଜିଲାଟିନୀୟ ବିସ୍ଫୋରକ ପ୍ରସ୍ତୁତ କରିଥିଲେ। ଫଳରେ ଏହାକୁ ଗଚ୍ଛିତ ରଖିବା, ସ୍ଥାନାନ୍ତର କରିବା ଏବଂ ବ୍ୟବହାର କରିବାରେ କୌଣସି ବିପଦ ରହିଲା ନାହିଁ। ଏହି ଡାଇନାମାଇଟ୍‌ରୁ ଆଲଫ୍ରେଡ୍ ଏତେ ଅର୍ଥ ରୋଜଗାର କଲେ ଯେ ସେ କେବଳ ଜଣେ ବୈଜ୍ଞାନିକ ଭାବରେ ନୁହେଁ, ଜଣେ ଶିଳ୍ପପତି ଭାବରେ ପ୍ରସିଦ୍ଧି ଲାଭ କଲେ। ସେ ସିନ୍ଥେଟିକ୍ ରବର, ସିନ୍ଥେଟିକ୍ ଲେଦର, କୃତ୍ରିମ ଟସର ଭଳି ବହୁ ପଦାର୍ଥ ଆବିଷ୍କାର ଓ ଉଦ୍ଭାବନ କରିଥିଲେ। ସେ ଜଣେ ପ୍ରଖ୍ୟାତ ବୈଜ୍ଞାନିକ ହୋଇଥିଲେ ମଧ୍ୟ ଅନେକ ଉପନ୍ୟାସ ଓ କବିତା ମଧ୍ୟ ଲେଖିଥିଲେ। ଜୀବନସାରା ଗବେଷଣାରେ ବୁଡ଼ି ରହିଥିବା ଏହି ବୈଜ୍ଞାନିକ ଏହି ବିପୁଳ ସମ୍ପତ୍ତିକୁ ବିଜ୍ଞାନର ବିକାଶ ନିମନ୍ତେ ବିନିଯୋଗ କରିବା ପାଇଁ ସ୍ଥିର କରିଥିଲେ। ମୃତ୍ୟୁ ପୂର୍ବରୁ ସେ ତାଙ୍କର ସମସ୍ତ ସମ୍ପତ୍ତିକୁ ଏକତ୍ରିତ କରି ନୋବେଲ ଫାଉଣ୍ଡେସନ୍ ପାଣ୍ଠିରେ ଜମା ଦେଇଥିଲେ, ଯାହାର ପରିମାଣ ଥିଲା 3 କୋଟି 10 ଲକ୍ଷ କ୍ରୋନର୍, ଭାରତୀୟ ମୁଦ୍ରାରେ ପ୍ରାୟ 12 କୋଟି 40 ଲକ୍ଷ ଟଙ୍କା। ନୋବେଲ ଫାଉଣ୍ଡେସନ୍ ପାଣ୍ଠି ପକ୍ଷରୁ ସ୍ୱିଡେନ୍ ବ୍ୟାଙ୍କ ଅଫ୍ ସ୍ୱିଡେନ୍‌ରେ ଏହି ଅର୍ଥ ଗଚ୍ଛିତ ରହିଛି। ଆଲଫ୍ରେଡ୍‌ଙ୍କ will ଅନୁସାରେ ଗଚ୍ଛିତ ଅର୍ଥର ବାର୍ଷିକ ସୁଧରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇ ଆସୁଅଛି। 1896 ମସିହା ଡିସେମ୍ବର 10 ତାରିଖ ଦିନ ଇଟାଲୀର ସାନ୍‌ରେମୋ ସହରରେ ଏହି ମହାନ ବୈଜ୍ଞାନିକ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। 1901 ମସିହାରୁ ପ୍ରତିବର୍ଷ ତାଙ୍କର ମୃତ୍ୟୁବାର୍ଷିକୀ ଅବସରରେ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ମାତ୍ର ସ୍ୱିଡେନ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଆଲଫ୍ରେଡ୍ ନୋବେଲଙ୍କ ନାମରେ ଅର୍ଥନୀତିରେ ଉଲ୍ଲେଖନୀୟ ଅବଦାନ ପାଇଁ 1969 ମସିହାରୁ ନୋବେଲ ପୁରସ୍କାର ପ୍ରଦାନ କରିବା ଆରମ୍ଭ କଲେ। ସେହି ବର୍ଷଠାରୁ ପାଞ୍ଚଟି ବିଭାଗ ପରିବର୍ତ୍ତେ ଛଅଟି ବିଭାଗରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇ ଆସୁଅଛି। ନୋବେଲ ପୁରସ୍କାର ପ୍ରଦାନ ପାଇଁ କୌଣସି ଦେଶ, ଜାତି, ଲିଙ୍ଗ ବା ଧର୍ମ ଉପରେ ବିଚାର କରା ନଯାଇ ସର୍ବଶ୍ରେଷ୍ଠ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ମନୋନୀତ କରାଯାଇଥାଏ। ଏହି ପୁରସ୍କାର ପ୍ରଚଳନ ହେବା ଦିନଠାରୁ ପୃଥିବୀର ବିଭିନ୍ନ ଦେଶର ବହୁ ସୁଯୋଗ୍ୟ ବ୍ୟକ୍ତି ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଯାବତ୍ ଭାରତ ମାତାର 9 ଜଣ ସୁଯୋଗ୍ୟ ସନ୍ତାନ ଏହି ପୁରସ୍କାରରେ ପୁରସ୍କୃତ ହୋଇ ଆମ ଦେଶର ଗୌରବ ବଢ଼ାଇଛନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଭାରତ ମାତାର ଏହି 9 ଜଣ ସୁଯୋଗ୍ୟ ସନ୍ତାନ କିଏ।